ଏମିତି ଏକ ବ୍ୟକ୍ତି ପାଖରେ ପହଞ୍ଚୁ, କ'ଣ କରିଛନ୍ତି ଆଉ କ'ଣ ପାଇଛନ୍ତି ସେ ନେଇ ଟିକେ ପଚାରି ବୁଝିବା। ପରିଚୟ ଦେବେ ଟିକେ। ମୁଁ ଅପୂର୍ବ କୁମାର ରାଉତ, ସହକାରୀ ଶିକ୍ଷକ, ନେତାଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କୁମାରପଡ଼ା। କହିବେ କ'ଣ ଆପଣ ସମ୍ମାନିତ ପାଇଛନ୍ତି, କ'ଣ କହିବେ? ମୁଁ କୋଣାର୍କ ଲୋକକଳା ମହୋତ୍ସବ ତରଫରୁ ମୁଁ ଧର୍ମପଦ ସ୍ମୃତି ସମ୍ମାନ ପାଇଛି 2 ଦିନ ତଳେ। ବହୁତ ଖୁସି ଏବଂ ଏ ଖୁସିରେ ଏତିକି ଆନନ୍ଦ ମିଳୁଛି ଯେ କି ମୋ ପିଲାମାନଙ୍କ ପରିବେଶକୁ ସରସ ସୁନ୍ଦର କରିବା ପାଇଁ ମୁଁ ଯେଉଁ ନିଷ୍ପତ୍ତି ନେଇଛି, ଯେଉଁଟାକି ଉପରବାଲା ବା ଯେଉଁ କୋଣାର୍କ ମହୋତ୍ସବ ତରଫରୁ ମୋତେ ଯେଉଁ ସମ୍ମାନିତ କରିଛି, ମୁଁ ଅତ୍ୟନ୍ତ ଖୁସି। କହିବେ ଆପଣ ଯେଉଁ ପରିବେଶ ପ୍ରେମୀ ଆପଣ। ଆଜ୍ଞା। ଏମିତି ସ୍କୁଲରେ ଏଭଳି ପରିବେଶ କରିଛନ୍ତି ଯେ ଆମେ ଦେଖୁଥିଲୁ ବୁଲିକିରି, କ'ଣ ସେ କହିବେ? ମୁଁ ସପ୍ତମରେ ପଢ଼ୁଥିଲା ବେଳେ ମୁଁ ଜାଣିଛି ବୃକ୍ଷଲତା ହିଁ ପ୍ରକୃତ ବନ୍ଧୁ। ତେଣୁ ବୃକ୍ଷଲତା ଯୋଗୁଁ ସମାଜ ସୁସ୍ଥ ଏବଂ ନିରୋଗ ରହିଥାଏ। ମୁଁ ସେୟାକୁ ପାଥେୟ କରି ନିଜେ ଶିକ୍ଷକତା କରୁଥିଲା ବେଳେ ମୁଁ ବୃକ୍ଷଲତାକୁ ବନ୍ଧୁ ବୋଲି ଆପଣେଇ ନେଇଛି, ଯାହାଫଳରେ ପରିବେଶକୁ ସରସ ସୁନ୍ଦର ଏବଂ ଏ ବିଦ୍ୟାଳୟ ପ୍ରତି ପିଲା ଆକୃଷ୍ଟ ହେବା ପାଇଁ ଏବଂ ତାଙ୍କ ମନୋରଞ୍ଜନ କାର୍ଯ୍ୟ ପାଇଁ ନିଜ ପାଣ୍ଠିରୁ 2,31,000 ଉର୍ଦ୍ଧ୍ୱ ଖର୍ଚ୍ଚ କରି ଏ ପରିବେଶକୁ ସରସ ସୁନ୍ଦର କରିଛି। ଯେଉଁଭଳିଆ ସୁନ୍ଦର ହେଇଛି, ଆପଣ ଆଉ କ'ଣ ସବୁ କରନ୍ତି? ମୁଁ ଖାଲି ଏତିକି ନାହିଁ, ଆପଣ ଦେଖିବେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ମଧ୍ୟ ରଖିଛି, ଯେଉଁଟା ଆପଣ ଜାଣିଥିବେ ନିମ୍ବ ଓସ୍ତ ଗଛରେ ଯେଉଁଥିରେ ବେଶୀ ଅମ୍ଳଜାନ ମିଳେ। ଆଗକୁ ଅଂଶୁଘାତ ନିକଟରେ ଅଂଶୁଘାତ ଯାଇଛି, ଅଂଶୁଘାତର ସମ୍ଭାବନା ଅଛି। ସମସ୍ତଙ୍କୁ ଲକ୍ଷ୍ୟ କରି ବିଭିନ୍ନ ଔଷଧୀୟ ବୃକ୍ଷ, ବିଭିନ୍ନ ସବୁଜ ପନିପରିବା ଗଛ, ଅମୃତଭଣ୍ଡା, କାଗଜି ଆମ୍ବ ଠାରୁ ଆରମ୍ଭ କରି ପିଜୁଳି ସବୁ ଗଛ ଲଗାଇଛି, ଯେଉଁଥିରେ ପିଲାମାନେ ତା ଦେହରେ ମଧ୍ୟ ଉପକୃତ ହେଉଛନ୍ତି। ଏଇଭଳିଆ ଉଦ୍ଦେଶ୍ୟ ରଖି ମୁଁ ଏ କାମ କରିଛି। ଯେଉଁ କାମଟା କରନ୍ତି ଆପଣ, କେବେ ମାନେ ପିଲାଙ୍କ ପାଠ ପଢ଼ା ବେଳେ କରନ୍ତି ନା ନାହିଁ ଛୁଟି ବେଳେ କରନ୍ତି? ଆଜି ତ ଆପଣ ଦେଖୁଛନ୍ତି, ଆଜି ଛୁଟି ଦିନ ଆସିଛନ୍ତି। ଛୁଟି ଦିନ ଆଜି 108 ବିଜୁ ପଟ୍ଟନାୟକ ଜୟନ୍ତୀ ଉତ୍ସବରେ ମଧ୍ୟ ମୁଁ ବିଦ୍ୟାଳୟରେ ଅଛି। ମୁଁ ପ୍ରାୟ ମୋ ଘର ଏଇଠୁ 300 ମିଟର ଭିତରେ। ମୁଁ ପ୍ରାୟ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଏଠି ରହେ। ଛୁଟି ସମୟରେ ମୁଁ ଏ କାମ ଗୁଡ଼ିକ କରେ। ଆଉ ଆଗକୁ କ'ଣ ଲକ୍ଷ୍ୟ ଅଛି ଆପଣ କରିବା ପାଇଁ? ଆଗକୁ ଲକ୍ଷ୍ୟ ଅଛି, ଗୋଟେ ନେତାଜୀ ନାମରେ ଆମର ଯେଉଁ ସ୍କୁଲ ହେଇଛି, ନେତାଜୀ ମୂର୍ତ୍ତି କରିବି, ସରସ୍ୱତୀ ମୂର୍ତ୍ତିଟି କରିବି, ଗଣେଶ ମୂର୍ତ୍ତି କରିଛି। ଏବଂ ଏ ବିଦ୍ୟାଳୟରେ ଆହୁରି ସେ ଯେଉଁ ଆପଣ ସେପଟେ ଦେଖୁଥିବେ, ଯେଉଁ ମାଟି ଫାଟି ପଡ଼ିନି, ପକେଇକିରି କିଛି ଚେୟାର ପକେଇବି, ପିଲା ବସିବା ପାଇଁ ସେ ବ୍ୟବସ୍ଥା କରିବି।